ଚଳିତ ବର୍ଷ ଯେଉଁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, କେତୁଗ୍ରସ୍ତ ଗ୍ରସ୍ତଦ୍ୱୟ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଏହା ପାଳନୀୟ, ଯେହେତୁ ଭାରତ ଏବଂ ଓଡ଼ିଶା ଆକାଶରେ ଏହା ଦୃଶ୍ୟମାନ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମଧ୍ୟ ଗ୍ରହଣ ନୀତି ଅନୁଷ୍ଠିତ ହେବ। ଗ୍ରହଣ ସ୍ପର୍ଶ ହେବା ମାତ୍ରକେ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ ନୀତି ଅନୁଷ୍ଠିତ ହୁଏ। ଗ୍ରହଣ ସରିବା ପରେ, ଗ୍ରହଣ ସର୍ବମୁଖ୍ୟ ହେବା ପରେ ଗ୍ରହଣ ମହାସ୍ନାନ ନୀତି ଅନୁଷ୍ଠିତ ହୁଏ, ତାପରେ ଦେବପୂଜା ନୀତି ଅନୁଷ୍ଠିତ ହୁଏ। ତେବେ ଚଳିତ ବର୍ଷ ଯେପରି ଭାବରେ ମୁଁ ଆପଣମାନଙ୍କୁ କହିଲି, ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମା ଦିନ ଯେହେତୁ ସମ୍ପୂର୍ଣ୍ଣ ଗ୍ରସ୍ତଦ୍ୱୟ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଥିପାଇଁ ହାଣ୍ଡି ଛାଡ଼ ସମୟ ବା ପାକତ୍ୟାଗ ନୀତିର ସମୟ ଯାହା ରହିଛି, ସେଇ ସମୟଟି ହେଉଛି ସକାଳ 6ଟା 20। କାରଣ ଚଳିତ ବର୍ଷ ଯେଉଁ ଚନ୍ଦ୍ରଗ୍ରହଣ ଦୋଳ ପୂର୍ଣ୍ଣିମା ଦିନ ପଡ଼ିବ ଅପରାହ୍ନ 3ଟା 20ରେ, ତାହା ଆମର ପୁରୀକୁ ସ୍ପର୍ଶ ହେବ। ଆମର ଯାହା ମାନ୍ୟତା ରହିଛି, ବିଶ୍ୱାସ ରହିଛି, ଆମର ପୁରୀର ମାନ୍ୟତା ଅନୁଯାୟୀ ଆମେ ଗ୍ରହଣକୁ ପାଳୁ। ଯେହେତୁ ପୁରୀକୁ ଏହା ସ୍ପର୍ଶ କରିବ, ଗ୍ରହଣ ସ୍ପର୍ଶ ଅପରାହ୍ନ 3ଟା 20, ଏବଂ ଏହି ସମୟରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗ୍ରହଣ ମହାସ୍ନାନ ଅନୁଷ୍ଠିତ ହେବ, ତେଣୁ ଏହି ସମୟକୁ ପାଳନ କରିବା ଏବଂ ଏହାର ଠିକ୍ 9 ଘଣ୍ଟା ପୂର୍ବରୁ, ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯାଏ। ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣର ଠିକ୍ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯାଏ। ତେଣୁ ମନେ ରଖିବେ, ଚଳିତ ବର୍ଷ ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମା ଦିନ ସକାଳ 6ଟା 20ରୁ ହାଣ୍ଡି ଛାଡ଼ ନୀତି ବା ପାକତ୍ୟାଗ ନୀତି ଅନୁଷ୍ଠିତ ହେବ। ସକାଳ 6ଟା 20ରୁ ଗ୍ରହଣ ସର୍ବମୁଖ୍ୟ ହେବା ସମୟ ପର୍ଯ୍ୟନ୍ତ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ, ଦେବ ପୂଜା କାର୍ଯ୍ୟ ବା ଅନ୍ୟ କୌଣସି ଶୁଭ କାର୍ଯ୍ୟ କରାଯିବ ନାହିଁ। ଏହି ଦିନ ଗ୍ରହଣ ସମାପ୍ତ ହେବ ବା ସର୍ବମୁଖ୍ୟ ହେବ ବୋଲି ଯାହାକୁ କୁହାଯାଏ, ତାହା ହେଉଛି ସନ୍ଧ୍ୟା 6ଟା 47। ସକାଳ 6ଟା 20ରୁ ସନ୍ଧ୍ୟା 6ଟା 47 ମଧ୍ୟରେ କୌଣସି ପ୍ରକାର ଦେବ ପୂଜା ନୀତି କରାଯିବ ନାହିଁ। ଆପଣମାନେ ଘରେ ଯେଉଁମାନେ ପୂଜା କରୁଛନ୍ତି ପ୍ରତିଦିନ ଠାକୁରଙ୍କୁ, ସକାଳ 6ଟା 20 ପୂର୍ବରୁ ପୂଜା ସାରିଦେବେ ଏବଂ ଯଦି ପୂଜା ନ ସାରିବେ, ତେବେ 6ଟା 20 ପରେ ଆଉ ପୂଜା କରିପାରିବେ ନାହିଁ। ଧୂପ, ଦୀପ, ଆଳତି, ଭୋଗ ଏସବୁ ଦିଆଯିବ ନାହିଁ, କାରଣ ଦେବ ପୂଜା କର୍ମ ନିଷିଦ୍ଧ। ଯେହେତୁ ଗ୍ରହଣ ଲାଗିବ, କେତୁଗ୍ରସ୍ତ ସମ୍ପୂର୍ଣ୍ଣ ଗ୍ରସ୍ତଦ୍ୱୟ ଚନ୍ଦ୍ରଗ୍ରହଣ, ସକାଳ 6ଟା 20ରୁ ସନ୍ଧ୍ୟା 6ଟା 47 ଗ୍ରହଣ ସର୍ବମୁଖ୍ୟ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ଘର ଠାକୁରଙ୍କର ପୂଜା କରାଯିବ ନାହିଁ। ସନ୍ଧ୍ୟା 6ଟା 47 ପରେ, ଗ୍ରହଣ ସର୍ବମୁଖ୍ୟ ହେବା ପରେ ହିଁ ଆପଣମାନେ ଦେବ ପୂଜା ନୀତି କରିପାରିବେ, ଗ୍ରହଣ ସ୍ନାନ କରିନେବେ। କାରଣ ସାଧାରଣତଃ ଗ୍ରହଣ ଲାଗିଥିବା ସମୟରେ ବିଶ୍ୱାସ ଯାହା କରାଯାଏ, କୌଣସି ପ୍ରକାର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଦେବ ପୂଜା କାର୍ଯ୍ୟ, କୌଣସି ପ୍ରକାର କାର୍ଯ୍ୟ କରାଯାଏ ନାହିଁ। ଏହି ଦିନ ମହାପ୍ରଭୁଙ୍କର ରାଜାଧିରାଜ ସୁନାବେଶ ଅନୁଷ୍ଠିତ ହେବ। କାରଣ ବର୍ଷକର 5ଟି ଦିନ, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଆମର ବିଜୟା ଦଶମୀ, ଦଶହରା ଦିନ ଏବଂ ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନୀ ଏକାଦଶୀ ଦିନ, ଏହି 5ଟି ଦିନରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୁଏ।